ଆଜି 15 ଅଗଷ୍ଟ। ତିର୍ତ୍ତୋଲ ବ୍ଲକରେ 3 କୋଟିରୁ ଅଧିକ ଟଙ୍କା ଦରମା ଦୁର୍ନୀତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଦୁଇ ଜଣ ପୂର୍ବତନ ଅଧିକାରୀ, ରାଜସ୍ୱ ସହାୟକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜାଲ ସାଲାରୀ ବିଲ୍ ଏବଂ ସରକାରୀ ରେଜିଷ୍ଟରରେ ହେରଫେର ହେରଫେର କରି 3 କୋଟି 2 ଲକ୍ଷ 95 ହଜାର ଟଙ୍କା ନିଜ ଆକାଉଣ୍ଟକୁ ପଠାଇ ହଡପ କରିଥିବା ଅଭିଯୋଗରେ ଓଡ଼ିଶାର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତିରେ ଓଏଏସ୍ ଅଧିକାରୀ ନିଲମ୍ବିତ। କୋଟି କୋଟି ଟଙ୍କାର ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି, ଜାଲ ବିଲ୍ ଏବଂ ଗୋଷ୍ଠୀ ଭେଣ୍ଡର ମାଧ୍ୟମରେ ପାଣ୍ଠି ହେରଫେର ମାମଲାରେ ସରକାରୀ ପୂର୍ବତନ ନିର୍ବାହୀ ଅଧିକାରୀ ତଥା ଓଏଏସ୍ ମଧୁସ୍ମିତା ସିଂଙ୍କୁ ନିଲମ୍ବିତ କରିଛନ୍ତି। ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କରୁଛି। ଲାଞ୍ଚ ମାମଲାରେ ସିନିୟର ଓଏଏସ୍ ଅଧିକାରୀଙ୍କୁ 3 ବର୍ଷ ଜେଲ୍। ବରଗଡ଼ ବିଜେପୁର ପୂର୍ବତନ ଅତିରିକ୍ତ ତହସିଲଦାର, ବର୍ତ୍ତମାନ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନାଙ୍କୁ ଏକ ଜମି ମ୍ୟୁଟେସନ ମାମଲାରେ ଲାଞ୍ଚ ନେବା ଅଭିଯୋଗରେ ବିଶେଷ ଭିଜିଲାନ୍ସ କୋର୍ଟ 3 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଗଜପତି ଜିଲ୍ଲାରେ ପୋଖରୀ ପୁନରୁଦ୍ଧାର ପାଣ୍ଠି ଗୋଦାନ। ଗଜପତି ଜିଲ୍ଲାରେ ଏକ ପୋଖରୀ ସଂସ୍କାର ପ୍ରକଳ୍ପ 55.69 ଲକ୍ଷ ଟଙ୍କାର ସରକାରୀ ଅନୁଦାନ ଆତ୍ମସାତ କରିଥିବା ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଜଣେ ପୌର ନିଗମ ଇଞ୍ଜିନିୟର, ପୂର୍ବତନ ଜୁନିୟର ଇଞ୍ଜିନିୟର ଏବଂ ଠିକାଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରେ ମଲ୍ଲିକୋଟି ଚିଟ୍ଫଣ୍ଡ ମାମଲାରେ ଇଡିର ଚଢ଼ାଉ। ଗରିବ ଜନସାଧାରଣଙ୍କ ଠାରୁ ରିଏଲ ଇଷ୍ଟେଟ୍ ନାଁରେ ପ୍ରାୟ 2,000 କୋଟିରୁ ଅଧିକ ଟଙ୍କା ଠକେଇ ଠକେଇ କରିଥିବା ଏହି ସଂସ୍ଥାର 182ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି ଏବଂ କୋଟିଏରୁ ଅଧିକ ନଗଦ ଟଙ୍କା ଓ ଦାମୀ ଗାଡ଼ି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଇଡି। ଏବେ ଆସିବା ଦୁର୍ଘଟଣା ଏବଂ ପ୍ରଶାସନିକ ଅବହେଳାକୁ। ରାଉରକେଲା ରେଳ ଷ୍ଟେସନ ଛାତ ଭୁଶୁଡ଼ିଲା। ପ୍ରବଳ ବର୍ଷା ଯୋଗୁଁ ନବୀକରଣ କରାଯାଉଥିବା ରାଉରକେଲା ରେଳ ଷ୍ଟେସନରେ କାନୋପି ଛାତ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ତଳେ ଥିବା ଗାଡ଼ିଗୁଡ଼ିକ ଚାପି ହୋଇ ନଷ୍ଟ ହୋଇଯାଇଛି। 400 କୋଟିର ଆଧୁନିକୀକରଣ ବଜେଟ୍ ସତ୍ତ୍ୱେ ଏହି ନିମ୍ନମାନର କାମକୁ ନେଇ ଜନସାଧାରଣ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମାଲକାନଗିରିରେ ଚୋରା ଗାଡ଼ି ଛାଡ଼ିବା ଘଟଣା, ଡିଜିଟାଲ ଅସନ୍ତୋଷ। କୋରୁକୋଣ୍ଡା କୋଟପାଡ଼ ଅଞ୍ଚଳରେ ଚୋରା ଗାଡ଼ିକୁ ବେଆଇନ ଭାବେ ଛାଡ଼ିଦେବା ଘଟଣା ଜିଲ୍ଲା ଖଣି ଅଧିକାରୀଙ୍କ ଦୁର୍ବ୍ୟବହାର ଓ ଅବହେଳା ସାମ୍ନାକୁ ଆସିବା ପରେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ଉପକୂଳ ଜିଲ୍ଲାରେ ବନ୍ୟା ଆଶଙ୍କା। ଆଜି ଏବଂ ଆସନ୍ତାକାଲି ପାଇଁ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାର ଏକାଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ହାଇ ଆଲର୍ଟ ଜାରି କରାଯାଇଛି, ଯାହା ଗ୍ରାମୀଣ ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥାର ବିଫଳ ଓ ପ୍ରଶାସନିକ ପ୍ରସ୍ତୁତିର ପୋଲ୍ ଖୋଲିଛି। ଓଡ଼ିଶା ଡିଜିପି ନିଯୁକ୍ତିରେ ଅସ୍ଥିରତା, ଅନ୍ତରୀଣ ଦାୟିତ୍ୱ। ନୂଆ ପୋଲିସ ମହାନିର୍ଦ୍ଦେଶକ, ଡିଜିପି ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ଆଇନଗତ ବିବାଦ ମଧ୍ୟରେ ସାମ୍ପ୍ରତିକ ଡିଜିପି ୱାଇବି ଖୁରାନିଆଙ୍କ ଅବସର ପରେ କ୍ରାଇମବ୍ରାଞ୍ଚ ମୁଖ୍ୟ ବିନୟତୋଷ ମିଶ୍ରଙ୍କୁ ଡିଜିପିର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଜଙ୍ଗଲ ଜମି ହଡ଼ପକୁ ନେଇ ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷ। କୋରାପୁଟ ଏବଂ ମାଲକାନଗିରି ସୀମାନ୍ତ ଅଞ୍ଚଳରେ ଶିଳ୍ପପତି ଓ ଭୂମାଫିଆଙ୍କ ଦ୍ୱାରା ବେଆଇନ ଭାବେ ଆଦିବାସୀଙ୍କ ଜମି ହଡ଼ପ କରାଯାଉଥିବା ଅଭିଯୋଗରେ ସ୍ଥାନୀୟ ସଂଗଠନ ପକ୍ଷରୁ ଭିତରେ ତୀବ୍ର ଆନ୍ଦୋଳନ ମୁଣ୍ଡ ଟେକୁଛି। ଜେଲରେ ଥିବା କଏଦୀମାନଙ୍କ ମାନବାଧିକାର ମାମଲା। ଓଡ଼ିଶାର ବିଭିନ୍ନ ସେଣ୍ଟ୍ରାଲ ଜେଲରେ ବିଚାରାଧୀନ କଏଦୀଙ୍କ ମାମଲାରେ ହେଉଥିବା ଅହେତୁକ ବିଳମ୍ବ ଏବଂ ଜେଲ ଭିତରେ ସେମାନଙ୍କ ପ୍ରତି ହେଉଥିବା ଅମାନୁଷିକ ବ୍ୟବହାରକୁ ନେଇ କିଛି ମାନବାଧିକାର କର୍ମୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ଚଳାଇଛନ୍ତି। ଏହି ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଧନ୍ୟବାଦ।